ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପଦ୍ୟର, ଅପସନାଲ୍ ଓଡ଼ିଆର ଗୋଟେ ପଦ୍ୟର ନୋଟ୍ ଡାକିଦେବି। ମନ ଦେଇକରି ଶୁଣିବେ ଆଉ ଯଦି ଲେଖିପାରିବେ ତାହେଲେ ଲେଖିବେ, ପଜ୍ ଭିଡ଼ିଓଟିକୁ ପଜ୍ କରିକି ଲେଖିବେ। ତେବେ ଆରମ୍ଭ କରିବା। ଆମର ପ୍ରଥମ କବିତା ଯେଉଁ ଅଛି ପରଶୁରାମ ଭେଟ, ତାର ନୋଟ୍ଟି ଡାକି ଦେଉଛି। ପଞ୍ଚସଖା ଯୁଗର ବରେଣ୍ୟ ତଥା ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ। ଆଧ୍ୟାତ୍ମିକ ପଥର ଅନୁଗାମୀ ବଳରାମ ସମାଜରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରି ଉତ୍କଳୀୟ ସମାଜ ଜୀବନକୁ ଆଚାରନିଷ୍ଠ ଓ ପରିଶୁଦ୍ଧ କରିବା ଲାଗି ସାହିତ୍ୟ ମାଧ୍ୟମରେ ଧର୍ମ ମତବାଦର ପରିପ୍ରଚାର ପୂର୍ବକ ବୈପ୍ଳବିକ ଚେତନା ସୃଷ୍ଟି କରିବାର ମୂଳ ଲକ୍ଷ୍ୟ ନେଇ ସୃଷ୍ଟି କରିଥିଲେ ବେଦାନ୍ତ ସାର ଗୁପ୍ତଗୀତା, ଚୈତନ୍ୟ ଭାଗବତ, ଭାବସମୁଦ୍ର, କାନ୍ତ କୋଇଲି, ଲକ୍ଷ୍ମୀ ପୁରାଣ, ଗଣେଶ ବିଭୂତି ଟୀକା, ସପ୍ତାଙ୍ଗ ଯୋଗସାର ଟୀକା, ବିରାଟ ଗୀତା, ଭାଗବତ ଗୀତା, ମୃଗୁଣୀ ସ୍ତୁତି, ଜ୍ଞାନ ଚୂଡ଼ାମଣି, ବ୍ରହ୍ମାଣ୍ଡ ଭୂଗୋଳ, ଦାଣ୍ଡି ରାମାୟଣ ଆଦି କୃତି। ବାଲ୍ମୀକି ରାମାୟଣ ଅନୁସରଣରେ କବିଙ୍କ ରାମାୟଣ ରଚିତ ହୋଇଥିଲେ ହେଁ ଚରିତ୍ର ଚିତ୍ରଣ, ତତ୍ତ୍ୱ ବିଶ୍ଳେଷଣ, ଭକ୍ତିବାଦର ପରାକାଷ୍ଠା ପ୍ରଦର୍ଶନ ତଥା ପ୍ରକୃତି ବର୍ଣ୍ଣନା ଆଦି ଅନେକ କ୍ଷେତ୍ରରେ କବିଙ୍କ ମୌଳିକତା ପ୍ରତି ଛତ୍ରେ ଛତ୍ରେ ଉଦ୍ଘୋଷିତ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବିଙ୍କ ପ୍ରରଚିତ ଦାଣ୍ଡି ରାମାୟଣରୁ ଉଦ୍ଧୃତ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍। ତାର ମାନେ ପ୍ରଶ୍ନଟି କହିଦେଉଛି। ସବୁ ପ୍ରଶ୍ନର ଉତ୍ତର ଏଇଆ ଦେଲେ ହିଁ, ଏଇ ଆନ୍ସର୍ ଲେଖିଲେ ବି ଚଳିବ। ତେବେ ମୁଁ ଦୀର୍ଘ ଭାବରେ ଡାକି ଦେଉଛି, କାରଣ ମୁଁ ଜାଣିଛି, ଭଲ ଭାବରେ ଜାଣିଛି ଯେ ସବୁ କିଛି ଯାହା ଲେଖାଯାଇଥାଏ ସବୁ କିଛି ମନେ ପଡ଼େ ନାହିଁ, ଠିକ୍ ସମୟରେ ମନେ ପଡ଼େ ନାହିଁ। ଯେତିକି ବି ସାର ତତ୍ତ୍ୱ ସବୁ ମନେ ପଡ଼େ ତାହା ହିଁ ଲେଖିବେ। ଭଲ ଭାବରେ ପଢ଼ିବେ, ସାରମର୍ମକୁ ଭଲ ଭାବରେ ବୁଝିବେ ଏବଂ ମାନେ ପରୀକ୍ଷାରେ ଲେଖିବା ପାଇଁ ସେତେବେଳେ ଯାଇ ସହଜ ହେବ। ସେଇଥିପାଇଁ ମୁଁ ମାନେ ନୋଟ୍ ଡାକି ଦେଉଛି। ବହୁତ ଜଣଙ୍କର ଅନୁରୋଧ ଥିଲା ଆଉ ଡାକିଛି ମଧ୍ୟ, ଆଗରୁ କେତେଟାର ନୋଟ୍ ଡାକି ଦେଇଛି ବି। ତେବେ ଏହାର ମୂଳ ପ୍ରଶ୍ନଟି, ଯେଉଁ ପ୍ରଶ୍ନର ଉତ୍ତର ଭାବରେ ମୁଁ ଏହାକୁ ଲେଖିଛି, ସେଇ ପ୍ରଶ୍ନଟି ହେଉଛି ପରଶୁରାମ ଭେଟ କବିତାର ଭାବାଦର୍ଶ, କବିତାର ନାମକରଣ ସାର୍ଥକତା। ଯାହା ବି ପଡ଼ିବ, ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର ପଡ଼ିଲେ ବି ଏଇଆ ଲେଖିବେ, କବିତାର ନାମକରଣର ସାର୍ଥକତା ପ୍ରତିପାଦନ କର କହିଲେ ବି ଏଇଆ ଲେଖିବେ ଏବଂ ପରଶୁରାମଙ୍କ ଚରିତ୍ର ବର୍ଣ୍ଣନା କର ପ୍ରଶ୍ନ ଆସିଲେ ବି ଏଇ ଉତ୍ତରଟି ହିଁ ସମୀଚୀନ ହେବ। ତେବେ ପ୍ରଥମ ପାରାଗ୍ରାଫରେ ଇଣ୍ଟ୍ରୋଡକ୍ସନ୍ ଆମେ ଜାଣିଲେ, କବିଙ୍କ ପରିଚୟ ବିଷୟରେ ଯାହା ଜାଣିବା କଥା ଜାଣିଲେ। ପରବର୍ତ୍ତୀ ସମୟରେ ଆମର ପରବର୍ତ୍ତୀ ପାରାଗ୍ରାଫରେ ଆରମ୍ଭ କରିବା ଆମେ ଏଇ କବିତାଟିର ସାର ତତ୍ତ୍ୱ। ରାଜର୍ଷି ଜନକଙ୍କ ରାଜସଭାର ସ୍ୱୟଂବର ସର୍ତ୍ତ ଅନୁଯାୟୀ ଶିବଧନୁ ଭଙ୍ଗ ପରେ ସୀତାଙ୍କ ପାଣିଗ୍ରହଣ ପୂର୍ବକ ପିତା, ଭ୍ରାତା, ସୈନ୍ୟ ସାମନ୍ତଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସମୟରେ ପ୍ରଥମେ ସେ ରାତ୍ରିଯାପନ କରିଛନ୍ତି ବୈଶାଳୀପୁରରେ। ରାତ୍ରିଯାପନ ପଶ୍ଚାତ୍ ପରବର୍ତ୍ତୀ ପ୍ରଭାତରେ ସୁରନଦୀ ଅତିକ୍ରମ କରି ଦିନାନ୍ତେ ବିପୁଳ ବନରେ ବିଶ୍ରାମ ନେଇଛନ୍ତି। ତତ୍ପରଦିନ ସିଦ୍ଧବନସ୍ଥ ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। ପରଦିନ ପ୍ରଭାତରୁ ପୁଣି ଯାତ୍ରାରମ୍ଭ କରିଛନ୍ତି। ଯାତ୍ରା ସମୟରେ ଦଶରଥଙ୍କୁ ନାନା ଅଶୁଭ ଶଙ୍କୁନ ଦୃଶ୍ୟମାନ ହୋଇଛି। ଫଳରେ ସେ ଆସନ୍ନ ବିପଦର ଆଶଙ୍କାରେ ମ୍ରିୟମାଣ ହୋଇଛନ୍ତି। ଘନ ଘନ ବାମନେତ୍ର ସ୍ଫୁରଣ, ପର୍ବତ ଉପରେ ବଜ୍ରପାତ, ଆକାଶରେ ଗୃଧ୍ରପକ୍ଷୀ ବିଚରଣ, ମଣିଷ ଉପରେ କାକପକ୍ଷୀର ଉପବେଶନ ଆଦି ବିପରୀତ ଲକ୍ଷଣ ତାଙ୍କୁ ଅତ୍ୟଧିକ ଭୟଭୀତ କରାଇଛି। ଏତଦ୍ ବ୍ୟତୀତ ଶ୍ରୀରାମଙ୍କ ସମ୍ମୁଖରେ ଶୃଗାଳର ରାବ, ଆଚ୍ଛନ୍ନ କୁହୁଡ଼ି, ପ୍ରଭାହୀନ ସୂର୍ଯ୍ୟ, ଆକାଶରେ ଧୂମକେତୁର ଆବିର୍ଭାବ, ଦିବସ ସମୟରେ ତାରକାଗଣଙ୍କ ଆବିର୍ଭାବ, ପ୍ରବଳ ବେଗରେ ବହମାନ ବତାସ ଇତ୍ୟାଦି ଉପସର୍ଗ ଦେଖି ଦଶରଥ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଏସବୁର କାରଣ ଜ୍ଞାତ ହେବା ପାଇଁ ସେ କୁଳଗୁରୁ ବଶିଷ୍ଠଙ୍କୁ ପ୍ରଶ୍ନ କରିଛନ୍ତି। ସିଦ୍ଧବନରେ କ୍ଷତ୍ରିୟ କୁଳ ଐରୀ ପରଶୁରାମ ନିବାସ କରୁଥିବା ହେତୁ ତାଙ୍କର ସମ୍ମୁଖୀନ ହେବା ଅଘଟଣ ତାଙ୍କର ସମ୍ମୁଖୀନ ହେବା ଅଘଟଣ ସୃଷ୍ଟି କରିପାରେ ବୋଲି ବଶିଷ୍ଠ ସୂଚାଇ ଦେଇ ପ୍ରତିକାର ସ୍ୱରୂପ ସାକ୍ଷାତକୁ ଏଡ଼ାଇ ଯିବା ପାଇଁ ଦଶରଥଙ୍କୁ ଉପଦେଶ ଦେଇଛନ୍ତି। ତାପରେ ନେକ୍ସଟ ପାରାଗ୍ରାଫ। ମାତ୍ର ତୁର୍ଯ୍ୟନାଦ ବୀରବାଦ୍ୟର ପ୍ରକମ୍ପନରେ ଯୋଗୀଶ୍ରେଷ୍ଠ ପରଶୁରାମଙ୍କ ଧ୍ୟାନଭଗ୍ନ ହୋଇଛି। କ୍ରୋଧିତ ମୁଦ୍ରାରେ ଧନୁ କୁଠାର ଧାରଣ ପୂର୍ବକ ସମ୍ମୁଖରେ ସେ ଉଭା ହୋଇଛନ୍ତି। ବୀରଦର୍ପ ଗଞ୍ଜନ ବୀରଙ୍କର ନାଥ ପରଶୁରାମଙ୍କ କୋପିତ ଦୃଷ୍ଟି ଏଡ଼ାଇ ସୈନ୍ୟମାନେ ଦେଇଛନ୍ତି ଛତ୍ରଭଙ୍ଗ। କ୍ରୋଧିତ ପରଶୁରାମଙ୍କ ପାଦତଳେ ବିନୀତ କାକୁସ୍ଥ ଭାବରେ କ୍ରୋଧ ପ୍ରଶମନ ପାଇଁ ଯଥାସାଧ୍ୟ ପ୍ରଚେଷ୍ଟା କରିଛନ୍ତି। ପରଶୁରାମଙ୍କ ଗୁଣଗାନ ପୂର୍ବକ କିଏ କିଏ ତାଙ୍କର ମାନେ କ୍ରୋଧ ପ୍ରଶମନ ପାଇଁ ଯଥାସାଧ୍ୟ ପ୍ରଚେଷ୍ଟା କରିଛନ୍ତି? ଦଶରଥ କରିଛନ୍ତି। ଏଇ ଜାଗାରେ ଦଶରଥ ଛାଡ଼ି ଦେଇଛି, ଲେଖିଦେବେ। ପରଶୁରାମଙ୍କ ଗୁଣଗାନ ପୂର୍ବକ ତାଙ୍କୁ ପ୍ରବୋଧିବାର ପ୍ରୟାସ କରିଛନ୍ତି। କବି ଏହାକୁ ବର୍ଣ୍ଣନା କରିଛନ୍ତି। ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, କ୍ଷତ୍ରିଙ୍କର ଯମ ତପେଣ ଗରିଷ୍ଠ, ପ୍ରାକର୍ମେଣ ସାଚା ଗରିଷ୍ଠେ ଈଶ୍ୱର, ବଳେଣ ଅକଳିତ କୋପେଣ କୃପାର। ତାପରେ ମାନେ କ୍ରସ୍ ଚିହ୍ନ 3ଟା ଦେଇଦେବେ। ଆଉ କାରଣ ସବୁ କିଛି ଲେଖିବା ସମ୍ଭବ ନୁହେଁ, ଯେତେ ପଦ ଅଛି ମୁଁ କେବଳ 2 ପଦ ଲେଖିଦେଇଛି। ତାପରେ ମାନେ କ୍ରସ୍ ଚିହ୍ନ 3ଟି ଦେଇଦେବେ। ଆଉ ତାପରେ ଲେଖିବେ, ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, କ୍ଷତ୍ରିବୃତ ପଣେ ଅଟୁତୁ ଚକ୍ରଧର। ଏଭଳି ଅନେକ ସ୍ତୁତିଗାନ ସତ୍ତ୍ୱେ ଦଶରଥଙ୍କୁ ପ୍ରତ୍ୟାଖ୍ୟାନ କରି ଶ୍ରୀରାମଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ପରଶୁରାମ। ଶ୍ରୀରାମଙ୍କୁ ଶିବଧନୁ ମହିମା ସମ୍ପର୍କରେ ଅବଗତ କରାଇ ମେରୁ ହୁଁ ଗରୁ ବଜ୍ର ହୁଁ ଆଣ୍ଟ, ଶିବଧନୁ ଭାଙ୍ଗିବା ଶ୍ରୀରାମଙ୍କ ଦ୍ୱାରା କିପରି ସମ୍ଭବ ହେଲା ଭାବି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ପରଶୁରାମ। ତତ୍ପଶ୍ଚାତ୍ ଆପଣାର ବୈଷ୍ଣବ ଧନୁ ଶ୍ରୀରାମଙ୍କୁ ଅର୍ପଣ ପୂର୍ବକ ତହିଁରେ ଗୁଣ ଚଢ଼ାଇ ପାରିଲେ ପ୍ରକୃତରେ ଯେ ଶ୍ରୀରାମ ଶକ୍ତିମାନ ଏହା ତାଙ୍କର ହୃଦବୋଧ ହେବ ବୋଲି କହିଛନ୍ତି। ପିତାଙ୍କ ଆଜ୍ଞାରେ ଶ୍ରୀରାମ ଋଷିଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରି ବୈଷ୍ଣବ ଧନୁରେ ଗୁଣ ଦେଇ ଶର ସଂଯୋଗ କରିଛନ୍ତି। ମାତ୍ର ରାଜୀବଲୋଚନ ଶ୍ରୀରାମ ଶର ସଂଯୋଗ କରି ଶର ପ୍ରୟୋଗ କରି ପରଶୁରାମଙ୍କ ପ୍ରାଣ ନେବାକୁ ଅନିଚ୍ଛା ପ୍ରକାଶ କରିବା ସହ କେଉଁ ସ୍ଥାନକୁ ଶର ନିକ୍ଷେପ କରିବେ ସେ ବିଷୟରେ ପ୍ରଶ୍ନ କରିଛନ୍ତି। କାରଣ ଧନୁରେ ଯୋଖିଥିବା ଶର ଅବ୍ୟର୍ଥ ହେବାର ନୁହେଁ। ଆଉ ଗୋଟେ ପାରାଗ୍ରାଫ। ଉତ୍ତରରେ ପରଶୁରାମ ପରଲୋକକୁ ଶର ନିକ୍ଷେପ କରିବାକୁ କହି ଏହାର କାରଣ ମଧ୍ୟ ଜଣାଇଛନ୍ତି। ସେ ବ୍ରାହ୍ମଣ ହେଲେ ହେଁ ଅଦ୍ୟାବଧି କ୍ଷତ୍ରିୟମାନଙ୍କ ସହ ଶତ୍ରୁତା ଆଚରଣ ପୂର୍ବକ ଅସଂଖ୍ୟ କ୍ଷତ୍ରିୟ ବଧ କରିଛନ୍ତି। ତେଣୁ ପରଲୋକରେ ପ୍ରବେଶର ଅଧିକାରରୁ ବଞ୍ଚିତ ହୋଇଛନ୍ତି। ପରଲୋକ କହିଲେ ସ୍ୱର୍ଗଲୋକ। ତେବେ ସେହି ପରଲୋକର ପାପଭାର ଖଣ୍ଡନ କରି ତାଙ୍କୁ ତାଙ୍କୁ ପ୍ରଦାନ ପାପ ସେହି ପରଲୋକର ପାପଭାର ଖଣ୍ଡନ କରି ତାଙ୍କୁ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଶ୍ରୀରାମ ଯେ ସ୍ୱୟଂ ଭଗବାନ ଏ ବିଷୟରେ ପରଶୁରାମଙ୍କ ଚିତ୍ତସ୍ଥ ସନ୍ଦେହ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଯାଇଛି। ଶ୍ରୀରାମ ଏହାପରେ ଶର ନିକ୍ଷେପ କରି ପରଶୁରାମଙ୍କ ପାପଭାର ଛେଦନ କରିଛନ୍ତି। ତତ୍ପଶ୍ଚାତ୍ ବୈଷ୍ଣବ ଧନୁ ମଧ୍ୟ ବୈଷ୍ଣବ ଧନୁ ମଧ୍ୟଭାଗରୁ 2 ଖଣ୍ଡ ହୋଇ ଭାଙ୍ଗି ଯାଇଛି। ସ୍ୱର୍ଗରୁ ଦେବତାଗଣ ପୁଷ୍ପବୃଷ୍ଟି କରିଛନ୍ତି ଓ ଅପ୍ସରାମାନେ ହୁଳହୁଳି ଦେବା ସହ ନୃତ୍ୟ କରିଛନ୍ତି। କବି ଯେଭଳି ଭାବରେ ପରଶୁରାମଙ୍କ ସହ ଶ୍ରୀରାମଙ୍କର ଭେଟ କରାଇଛନ୍ତି ବା ଶ୍ରୀରାମଙ୍କ ସହ ପରଶୁରାମଙ୍କର ଭେଟ କରାଇଛନ୍ତି, ତାହା ବାସ୍ତବରେ ଖୁବ୍ ହୃଦୟସ୍ପର୍ଶୀ ମନେ ହୁଏ। ଏହି କାରଣରୁ ପରଶୁରାମ ଭେଟ କବିତାଟି ଖୁବ୍ ସାର୍ଥକ, ନାମକରଣର ସାର୍ଥକତା ପ୍ରତିପାଦିତ ହେଇଛି ଏଠାରେ, ମାନେ ସାର୍ଥକ କବିତାଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମୁଁ ଯେଉଁ କହିଲି ଯେ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର ପ୍ରଶ୍ନ ପଡ଼େ, ତାହେଲେ ଏଥିରେ ଆଉ ଟିକେ ଟିକେ ଲେଖିବାକୁ ପଡ଼ିବ। କାରଣ ପରଶୁରାମ ଜାତିରେ ବ୍ରାହ୍ମଣ ହେଇଥିଲେ ମଧ୍ୟ ସେ କ୍ଷତ୍ରିୟ କର୍ମ ସବୁ କରିଛନ୍ତି। ଅର୍ଥାତ୍ କ୍ଷତ୍ରିୟମାନଙ୍କର କର୍ମ ହେଉଛି ଯୁଦ୍ଧ କରିବା, ନିଜର ବୀରତ୍ୱ ପ୍ରଦର୍ଶନ କରିବା। ଆଉ ସେହି ବୀରତ୍ୱ ପ୍ରଦର୍ଶନ କରି ନିଜେ ନିଜକୁ ଜଣେ ପରମ ବୀର ବୋଲି ସେ ଭାବୁଥିଲେ, ଏବଂ ଏହି କାରଣରୁ ମଧ୍ୟ, ଏହି କାରଣ ଆଉ ଅନ୍ୟାନ୍ୟ ଅନ୍ୟ କାହାଣୀ ବି ରହିଛି, ଯାହାକି ମୁଁ ପୂର୍ବରୁ କହିସାରିଛି। ତେବେ ସେହି କାରଣରୁ ସେ କ୍ଷତ୍ରିୟମାନଙ୍କୁ ବଧ କରିଛନ୍ତି, ଯାହା ଗୋଟିଏ ମାନେ କ୍ଷତ୍ରିୟ ପାଇଁ ପ୍ରଯୁଜ୍ୟ। ଆଉ ସେ ନିଜର ଯେଭଳି ଭାବରେ ବଡ଼ିମା ପ୍ରଦର୍ଶନ କରିଛନ୍ତି ଦଶରଥଙ୍କ ନିକଟରେ, ଦଶରଥଙ୍କ ନିକଟରେ, ଶ୍ରୀରାମଙ୍କ ନିକଟରେ ଯେଭଳି ଭାବରେ ନିଜର ବୀରତ୍ୱର ପରାକାଷ୍ଠା ଦେଖେଇଛନ୍ତି, ନିଜର ମାନେ ଗର୍ବ, ନିଜ ଗୋଟେ ଋଷି ହିସାବରେ ମନ ମଧ୍ୟରେ ଗର୍ବ, ଅହଙ୍କାର ଏସବୁ ସ୍ଥାନ ପାଇବା ମୋଟେ ଉଚିତ ନୁହେଁ, କିନ୍ତୁ ତାଙ୍କ ମନ ମଧ୍ୟରେ ସେଇ ସବୁ ରହିଛି, ଯାହାକି ସେ ନିଜେ ନିଜେ ହିଁ ମାନେ ସ୍ୱୟଂ ହିଁ ପ୍ରକାଶ କରିଛନ୍ତି ଏଇ କବିତାରେ। ଆଉ ସେ ସବୁ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଶେଷରେ ତାଙ୍କର ଗର୍ବ ଖଣ୍ଡନ କରିଛନ୍ତି ଶ୍ରୀରାମଚନ୍ଦ୍ର। ତେବେ ଏଇଭଳି ତାଙ୍କର ଚରିତ୍ରର ବର୍ଣ୍ଣନା କରାଯାଇଛି କବିତାଟିରେ, ଏଇସବୁ ଲେଖିବାକୁ ପଡ଼ିବ। ତେବେ ଭଲ ଭାବରେ ମାନେ ଏତିକି ଜାଣିଗଲେ ବି କବିତାଟି ସମ୍ପୂର୍ଣ୍ଣ ମାନେ ପଢ଼ିଦେଲେ ହିଁ ସବୁକିଛି ଜଣାଯାଉଛି, ଆଉ ଲେଖିପାରିବେ ବୋଲି ମୋର ବିଶ୍ୱାସ। ତେବେ ଏହାର ନୋଟ୍ ଯେତିକି ମୁଁ ଲେଖିଥିଲି ମୁଁ ଆଜି ମାନେ କହିଦେଲି, ଭିଡ଼ିଓ ସେଇ ଉପରେ ଭିଡ଼ିଓଟି ମୋର କଲି, ଆଉ ସମସ୍ତେ ଏହା ଦ୍ୱାରା ଉପକୃତ ହେଇଥିବେ ବୋଲି ଭାବୁଛି। ତେବେ ରହୁଛି, ପରବର୍ତ୍ତୀ ସମୟରେ ଆଉ ଗୋଟିଏ କବିତାର ବି ନୋଟ୍ ଡାକିଦେବି। ନମସ୍କାର।